ଜଙ୍ଗଲର ଜନ୍ତୁମାନେ ମନ୍ତ୍ରୀମାନଙ୍କୁ ଫୋନ୍ କରୁଛନ୍ତି, ତମେମାନେ ମିଶି ଆମ ଘର ଭାଙ୍ଗିଦେଲ, ଆମେ ରହିବୁ କୋଉ? ତୁରନ୍ତ ଜାଗା ଛାଡ଼। ଠିକ କଥା ଲେଖିଛନ୍ତି ଆଉ। ଟ୍ରକ ଧକ୍କାରେ 4 ମୃତ, ଆଉ ଉତ୍ପାତ ଯିଏ ହେଲା ସେ ଧକ୍କା ହେଇକି ମଲା, ଏଥିରେ କିଏ କ'ଣ କରିପାରିବ? ଏଠି କ'ଣ ଲେଖିଲା ବେ, ଲୁଧିଆନାରେ ଜଣେ 60 ବର୍ଷର ସ୍ତ୍ରୀ ଲୋକ ଯାହା ପିଲା ଜନ୍ମ କରିଛି ତା ମା ମରୁ। ଗୋପାଲ ସୁନା, ଏ ସୁନା, ଦେବେନ୍ଦ୍ର ବେହେରା ସସ୍ପେଣ୍ଡ। ସୁନା, ଆ ଦାଲକାରିଆ କାମ କଲା, ଆ ସସ୍ପେଣ୍ଡ ହବନି ବେ। ୟାର ଦଶିକ ମାତ୍ରା ବଢିଗଲେଣି ବେ। ବେ ଶଙ୍କରା, ବେ ତୁ ଯାହା କହୁଛୁ ମୁଁ ଠିକ ବୁଝିପାରୁଛୁ ବେ। ବେ ବାନ୍ତି ନ ହବା ଯାଏ କଥାଟା ପଦାକୁ ବାହାରିବନି। କଥାଟା ଯଦି ଭାଇନା କାନରେ ପଡିବ ନା ମୁଣ୍ଡରେ ବଜ୍ର ପଡିବ ବେ। ସେ ବଜ୍ର ନୁହେଁ ବେ, କ୍ଷେପଣାସ୍ତ୍ର, କ୍ଷେପଣାସ୍ତ୍ର ମାଡ। ସେ ମାଡରେ ଭାଇନାଙ୍କ ଅବସ୍ଥା ଦିକଡ଼ା, କାଲି ତ ତୋରୁଆ ବହିବ। ଶଙ୍କରା, କଥାଟା ଭାଇନା କାନରେ ପକେଇ ଦେବା କି? ତାପରେ ମୋ ଅବସ୍ଥା କଣ ମଧ୍ୟ ଚିନ୍ତା କରୁଛ? କଥାରେ କଣ ତମକୁ ଏଇଥିପାଇଁ କହିଥିଲି, କଥାରେ ତାଇ ବାପାଙ୍କର ପଡୁ। ସୁନା, ଜଗା କଣ କହୁଛି ତା କଥା ବୁଝିପାରୁଛୁ ତ? ସବୁ ବୁଝିପାରୁଛି। ଆରେ ଲୋକ ବିଶ୍ୱାସରେ ବିଷ ଦେଇ ଦଉଛନ୍ତି, ଛୁଆଟା ଆମକୁ ବିଶ୍ୱାସରେ କହୁଛି ଆମେ ତାକୁ ପଦାରେ ପକେଇ ଦବା। ବେ ସତ କଥା ଦେବେ ଶଙ୍କରା? ହଁ, ବେ କଥାଟା ପଦାକୁ ଗଲେ ସମସ୍ତେ ଜାଣିବେନି। ବେ ସମସ୍ତେ ଜାଣିଲେ ଆମ ଭାଇନା ଆଉ ରହିବେ କି? ପିଣ୍ଡା ଉପରୁ ସିଧା ବଳି ପଡ଼ିବେ। ସାତ ଖଣ୍ଡ ପଞ୍ଚାୟତ ଲୋକ ଭାଇନାକୁ ଯୋଉ ସମ୍ମାନ ଦଉଛନ୍ତି, ହଁ, ଛେପ ଖଙ୍କାର କଣ ସବୁ ପଦାରେ ପଡିବ? ସବୁ ଭାଇନାଙ୍କ ଉପରେ ଗଦା ହବ। ସେ ଛେପ ଖଙ୍କାର ଆସି ତମ ମୁଣ୍ଡ ଉପରେ ଗଦା ହବା ଦରକାର। ନିଜ ଲୋକ ଭାବି କଥାଟା କହିଥିଲି, ଏତେ ପରେ ଯଦି ମୁଁ ତମ ଉପରେ ଭରସା ରଖେ। ଶଙ୍କରା, ପେଟର ପେଟେ ହେଇଗଲା ବି, ମୋ ତଳି ପେଟ ଓଜନିଆ ଓଜନିଆ ଲାଗିଲା ବି। ବାପାଙ୍କୁ ଏତେବେଳେ କଥା ପଦ ପୁଅ କହିଲା? ଆରେ ତା ବାପା ଯଦି କଥାଟାକୁ ପିଏନି ଭାବିଥାନ୍ତା, ଇଏ କାହିଁକି ୟା ଘରେ ତା ଘରେ ବସି ହାଣ୍ଡି ମାରା କରୁଥାନ୍ତା? ହେଇଟି ବାପା କଳାକୁ ବଳି ଯେତେବେଳେ ମା ପେଟରୁ ଗଳିଛି, କରୁବା ଆମେ ଦି ଜଣ ମେକଅପ କରିନବା। ତମମାନେ ତମ ପାଖରେ ଉପାୟ ଅଛି? ଅଛି। ଯଦି ସେ ଉପାୟ ଅଛି ତାହେଲେ ଉପାୟଟା କଣ ମତେ କୁହ। ଆରେ ତୁମର ଯାହା ଦରକାର ମୁଁ ସେଇଆ ଦେବି। କଣଟା ଦବୁ? କଣ ନଦେବି? ଆରେ କଣ ନଦେବି ମତେ କହିଲୁ? କିଛି ଦେଇପାରିବୁନି ବାବା, ଉପାୟ କଥା କଣ କହୁଛୁ? ଏ କଥା କିଏ ନ ଜାଣିଛ ଆମେ କହିବୁ? ଚାଲ ଯା, ଆମ ଗାଁ ଡାକ୍ତରଖାନା କାନ୍ଥରେ ପଟ ପଟ ଚିତ୍ର ହେଇକି ଲେଖା ହେଇଛି, ବୁଝିଲୁ ନା ପୁଅ? ଜଗନ, ତୁ ଯୋଉଦିନ କଥାଟା ଆମକୁ କହିଲୁ ସୁନା ପକେଟରେ ଫାଟିକି ହାତ ପୁରେ ଖଟ କାନ୍ଧି ମୁଣ୍ଡରେ କାଢିଦେ। ଜଗା, ଉପାୟ କଥା କହୁଛୁ ତ? ଏଇ ନେ 4 ଟାବ୍ଲେଟ, ରାତିରେ ଗରମ ଦୁଧରେ 2, ଦିନରେ ଗରମ ପାଣିରେ 2। ସୂର୍ଯ୍ୟ ଉଠିଲା ବେଳକୁ ହାଣ୍ଡି ପୁରା ସଫା, ହାଣ୍ଡି ଫୁଟିଯିବେ। ହାତରେ କଣ ବଟିକା ଧରି ବୁଲୁଛ ଭାଇ? ନା ଭାଇ ନା, ହଁ କର। ଆଜ୍ଞା, ହଁ ହଁ। ଜଗା ବାପା, ତୁ ଏଠି କଣ ଠିଆ ହେଇଛୁ? ନାଇଁ ବାପା, ତୋ ଦେହ ଭଲ ନାହିଁ? ହଁ ବାପା। ନାଇଁ ଭାଇ ନା, ତା ଦେହ ଓକେ ଓକେ ନା ଜଗା? ହଁ, ଆମ ଦେହ ଭଲ ନାହିଁ। କଥା କହିକି ଭାଇ ନା, କାଲି ମହାନ୍ତି ଘରେ 11 ଭୋଜି ଖାଇକି ପେଟ ଅବସ୍ଥା ବହୁତ ଖରାପ। ତମ ଦୁଇ ଜଣଙ୍କୁ ମୋ ସାଙ୍ଗରେ ସୁଜୁନପୁର ପଞ୍ଚାୟତକୁ ନେଇଯିବି ବୋଲି ଭାବିଛି, ତମେ କଣ ପେଟ ପେଟ ହେଇକି କରୁଛ? ହଁ କଣ ବେ, ଆଉ ହାତରେ ପୁରା ବଟିକା ଅଛି। ଏଇଠି ଖାଅ, ସୁସ୍ଥ ହୁଅ, ମୋ ସାଙ୍ଗରେ ଚାଲ। ଚପ ବୁଲିଗଲା ବେ ପୁଅ, ଆମିରି କିଳା ଆମିରି ଢେଇଁ। ଜଗା ବାପା, ଖେଳତାମସା ପାଣି ଆଣିକି ଦଉନୁ? ହଁ ବାପା, ଭାଇନା ଭାଇନା ଭାଇନା।
ବାଟରେ ଯଦି ହାଣ୍ଡି ଫୁଟିଲା ଭାଇନା ବାଟ ବଣା କରିଦବ କପଡ଼ା ଲତା ଗୁନ୍ଧ ହବ ବସେଇ ଦବନି ପାଖରେ ଜଲ୍ଦି ଖାଅ ଜଗା ଜଗୁଆରେ ଜଗନ ଜଗନ୍ନାଥ ପାଣି ଆଣିଛୁ ଗୁଡ୍ ମ୍ୟାନ୍ ହଁ ପାଣି ତ ପ୍ରାଣ ବଞ୍ଚାଏ ହେଲେ ଏ ଯୋଉ ତୋ ପାଣି ପ୍ରାଣ ନବରେ ପ୍ରାଣ ନବ ଶଙ୍କର ଆଉ ଠିଆ ହେଲୁ ଗାଈ ଧ ପକାଉ ପାଟିରେ ଆଉ ଗିଳି ଦେବୁ ଲାଗିଲା ବାବା ଖୋଳଟା ତାକୁ ଦେଇଦେ ନା ପୁଅ ଟାକଲେଟ ଆମେ ଖାଇଦେଇଛୁ ଖୋଳଟା ନେ ତୋ କାମରେ ଲାଗିବ ଚା ଆଉ ଜଗନ୍ନାଥ ଆଉ ଠିଆ ହେଲ କାହିଁକି ଯ କାମରେ ଲାଗିଯ ବୁଝିଲା ବାପା ଜଗୁଆ ଯାହା ଯାହା ସବୁ ହବ ସ୍ୱର୍ଗକୁ ଚିଠି ଲେଖି ଜଣେଇବୁ ନାଇଁ ପୁଅ ତୁ ମିସ୍କଲ୍ କରିବୁ ଆଇଡିଆ ସେ ମୋର ପୁରା ଫ୍ରି ଅଛି ମୁଁ ଆଡୁ କରିବି ଯା ହଁ ମୁଡ଼ୁ ମାଇଲା ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା ଖୋଳିଛି।